ସମସ୍ତଙ୍କୁ ମୋର ଜୁହାର। ଆଜିର ନୂଆ ବ୍ଲଗ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଜୟ ମା ସମଲେଇ। ଆପଣମାନେ ଦେଖିପାରୁଥିବେ ଏଇଟା ଅମ୍ବାଭନା ବିଦାୟ ପଞ୍ଚାୟତ ସମିତି ଲେଖା ହେଇଛେ। ତ ଅମ୍ବାଭନା ଆମେ ଗୋଟେ ପାର ହେଇଗଲା, ସରିଗଲା ଅମ୍ବାଭନା ଜଙ୍ଗଲଟା। ଆଉ ସିଧା ରାସ୍ତାରେ ଏଇଟା ବରଗଡ଼ ଯିବା, ଆଉ ବ୍ୟାକ୍ କରିବେ ବୋଲେ ଛତିଶଗଡ଼। ପାଖେ ଅଛେ ମ୍ୟାପ୍ ଆଉ ଲେଖା ବି ହେଇଛି କେନ୍ ଜାଗାକେ କେତେ କିଲୋମିଟର, ଆପଣମାନେ ପୁରା ଟୋଟାଲ୍ ଜାଣିପାରିବେ। ତ ଆମେ ପଢ଼ି ବି ଦେମା, ଆପଣମାନେ ଦେଖି ବି ଦଉଁ। ଭଟଲି ଇନୁ ମାତ୍ର 13 କିଲୋମିଟର। ଡୁଙ୍ଗରି ଯେନ୍ଟା ଲେଫ୍ଟ ସାଇଡ୍ ସେଟା ହଉଛେ 26 କିଲୋମିଟର। ବରଗଡ଼ ସିଧା ଗଲେ 30 କିଲୋମିଟର। ଇଆଡ଼େ ସିଆଡ଼େ ଯିବାକେ ନି ପଡ଼େ, ସିଧା ଏଙ୍ଗମୁଜି କରି ପଲାବେ 30 କିଲୋମିଟର ହିଁ ପଡ଼ବା। ଆଉ ବଲାଙ୍ଗୀର 110। ଇ ଜାଗାନୁ ବଲାଙ୍ଗୀର 110 କିଲୋମିଟର। ତ ଆମେ ଲେଫ୍ଟ ସାଇଡ଼୍ ଯିମା, ଲେଫ୍ଟ ସାଇଡ଼୍ରେ ଆସିଲେ ଇଆଡ଼େ ଯିମା। ଆମେ ସିଧା ପଲାମା, ଆମେ ଯେନ୍ ଗେଟ୍ ପାର ହେଇକରି ସିଧା ଯିମା। ଏଇଟା ଚାଲୁନ୍ ଏନ୍ଜୟ କରୁନ୍। ରାସ୍ତାର ବି ଭ୍ୟୁ ଆପଣମାନେ ଟିକେ ଏନ୍ଜୟ କରୁନ୍, ବହୁତ ଭଲ ଲାଗ୍ବା। ବହୁତ ସୁନ୍ଦର ରାସ୍ତା, କିଛି ହମ୍ସ ବି ନାଇଁନ। ରାସ୍ତା ବହୁତ କ୍ଲିଅର୍ ଅଛେ। ଆଉ ସିନେରୀ ବି ତ ଦେଖିପାରୁଥିବେ କେତେ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନେଚର୍ରେ ଭର୍ତ୍ତି ଅମ୍ବାଭନା ଏରିଆ, ଆଉ ପୁରା ନେଚର୍ରେ ଭର୍ତ୍ତି। ଆପଣମାନେ ଆସିକି ପୁରାପୁରି ଏନ୍ଜୟ କରିବେ ନେଚର୍କେ। ତାର୍ ସାଙ୍ଗେ ସାଙ୍ଗେ ଆମେ ବହୁତ ସୁନ୍ଦର ୱାଟରଫଲ୍, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର 12 ବଖରା କହୁଛୁଁ, 12 ପାହାଡ଼ ବି କହୁଛୁଁ। ତ ସେ ଜାଗାକେ ଯିମା। ଭିଡ଼ିଓରେ କଣ୍ଟିନ୍ୟୁ ମୋର୍ ସାଙ୍ଗେ ଯୋଡ଼ି ରହୁନ୍, ଦେଖ୍ମା ୱାଟରଫଲ୍ କେତେ ସୁନ୍ଦର ୱାଟରଫଲ୍। ଆପଣମାନେ ବି ସମସ୍ତେ ଫ୍ୟାମିଲି ସହିତ ଆସିକରି ଏନ୍ଜୟ କରିପାରିବେ। ଯୋଉଠୁ ଏଇଟା ରାସ୍ତାରେ ଜଷ୍ଟ ସେଲ୍ଫି କ୍ଲିପ୍ଟେ ନେଇଗଲେ, ଯେହେତୁ ମୋରଟା ଆସୁନିଥାଇ, ଭାଇ ଅଛନ୍ ରାଜୁ ଭାଇ ସାଙ୍ଗେ ଯାଉଛନ୍। ତ ଟିକେ ନେଇଯିମା ନିଜରଟା ବି, ଖାଲି ଭଏସ୍ ଓଭର୍ ଦେଲେ ବି ନେଇ, ନିଜର ଭିଡ଼ିଓ ବି ଟିକେ ଆସବାର୍ କଥା। ତ ଆଗକେ ବଢ଼ମା। ଯେନ୍ ଛକରୁ ଆମେ ଆସିଲା, ସେ ଜାଗାରୁ 8 କିଲୋମିଟର ଆସିଲା ପରେ ଏଇଟା କଲାକୁ ରାସ୍ତା ଯେନ୍ ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ସ୍କ୍ରିନ୍ରେ ଅଛେ। ଆଉ ପୁରା ଏରର୍ ମାର୍ ବି ଦିଆହେଇଛି, ପୁରା ଆରାମସେ ଜାଣିପାରିବେ ଆପଣମାନେ। ତ ତଥାପି ବି ମୁଁ କହିଦେଉଛି, କଲାକୁ ରାସ୍ତା। ଆମେ କଲାକେ ଯିମା, ସେନୁ ଇନୁ ବେଶୀ ଦୂରିଆ ନି ପଡ଼େ ଯେନ୍ ଆମେ ଯିମା ୱାଟରଫଲ୍କେ। କିନ୍ତୁ ମାତ୍ର 2 କିଲୋମିଟର ହିଁ ପଡ଼ବା। ତ ଆମେ ଯିମା, ଟିକେ ବେଶୀ ଲେଟ୍ ନି କରିକି ଚାଲୁନ୍। ଆମର୍ ଯେନ୍ ଏମ୍ ଅଛେ, ଯେନ୍ ଜାଗାକେ ଆମେ ବାହାରିଛୁଁ, ସେ ଜାଗାକେ ହିଁ ପହଞ୍ଚିମା। ତାପରେ ଆପଣମାନେ ଭିଡ଼ିଓ ଦେଖିକରି ଏନ୍ଜୟ କରିପାରିବେ, ବହୁତ ଭଲ ଲାଗ୍ବା। ଆପଣମାନେ ଆସିକରି ବୁଲି ବି ପାରବେ, ୱାଟରଫଲ୍ର ମଜା ବି ନେଇପାରିବେ। ମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶାର ବୀର ସୁରେନ୍ଦ୍ର ସାଏ, ଆମର ଗର୍ବ ବୀର ସୁରେନ୍ଦ୍ର ସାଏ। ଇ ଜାଗାରେ ଇଂରେଜ ଶାସନ ଟାଇମ୍ରେ, ମୁଁ ଯେତିକି ଶୁଣିଛେ ଆପଣଙ୍କୁ କହିଦେଉଛେଁ। ଯେନ୍ ଜାଗାକେ ଆମେ ଯିମା, ଯେନ୍ 12 ପାହାଡ଼ ୱାଟରଫଲ୍, ସେନ ଗୁମ୍ଫା ଗୋଟେ ଅଛେ, ଆପଣଙ୍କୁ ଦେખાମି ଭିଡ଼ିଓରେ। ସେ ଗୁମ୍ଫାରେ ଲୁଚିଥିଲେ ଇଂରେଜ ଶାସନ ଟାଇମ୍ରେ, ମାନେ ତାହାକୁ ଧରବାର୍ ଲାଗି ଚାହୁଁଥିଲେ ଇଂରେଜମାନେ, ତ ସେ ଜାଗାରେ ଲୁଚିଥିଲେ। ତ ସେ ଜାଗା ଆପଣମାନଙ୍କୁ ଦେખાମି। ଏଇଟା ପଳେଇ ଆସିଲାନ, ଦେଖୁନ୍ ରାସ୍ତା ପାଖେ ପଳେଇ ଆସିଲାନ।
ବନ୍ୟଜନ୍ତୁ ଅଭୟାରଣ୍ୟ ବାରବଖରା ଗୁମ୍ଫା। ସେ ଗୁମ୍ଫାରେ ହିଁ ରହିଥିଲେ ବୀରେନ୍ଦ୍ର ସାଏ, ଆମର ଓଡ଼ିଶାର ଗର୍ବ। ତ ଆମେ ସେ ଜାଗାକେ ହିଁ ଯିମା, ସେ ଜାଗାରେ ହିଁ ୱାଟରଫଲ୍ ଅଛି। ତ ଚାଲୁ ବେଶୀ ଲେଟ୍ ନି କରିକି ବଢ଼ମା ଆଗ୍କେ। लेफ्ट साइड गले भी चलबा, राइट साइड गले भी चलबा। तो आम राइट साइड गलु तो राइट रास्ता निकाली देखुन केते भिड़ आ गाड़ी मोटर केते गदा है। चलो वीडियो कंटिन्यू रहो। फाइनाली आम 12 पहाड़ के पहुँची गला। तो पहुँचुन सर पहला तो केने रंधा बड़ा करमा भोजी से जगह सिलेक्शन करमा। तो जगह भी सिलेक्शन कर सारा देखो यहाँ बहुत सुंदर अच्छे, तार तले पानी भी अच्छे। तो सागे सागे रंधा बड़ा आरम्भ करदमा। देखो यहाँ निया जलाबार स्टार्ट कर दिल न। साइड देखो केते सुंदर पानी, पूरा सफा क्लीन वाटर, पूरा प्यूरिफाई जेन कहसन एटा ओरिजिनल प्यूरिफाई पानी एका। आम एटा किणुचु प्यूरिफाई मेसीन, एटा तो पूरा ओरिजिनलटा पूरा झरणार पानी पीबे पूरा बहुत टेस्टी भी लगा, बहुत भल लगसी। रंधा बड़ा भी चली रेडी हो गलान। तो आगे बढ़ा।
ରନ୍ଧା ବଢ଼ା ସରଲା ପରେ ଯାହାଥିର୍ ଲାଗି ଆମେ ଆସିଛୁଁ ଯେନ୍ ଜାଗା ଦେଖବାର୍ ଲାଗି ଆସିଛୁଁ ୱାଟରଫଲ୍ ବାରବଖରା ୱାଟରଫଲ୍। ତ ସେ ଜାଗାକେ ଯିମା। ଚାଲୁନ୍ ଏଇଟା ଟୋଟାଲ୍ ଦେଖିଦେଲେ ଏଇଟା 12 ପାହାଡ଼ର ଟୋଟାଲ୍ ଦୃଶ୍ୟଟା ଏଇଟା ଆପଣମାନେ ଦେଖିପାରୁଛନ୍। ଏଇଟା ହଉଛେ ବାରବଖରା ୱାଟରଫଲ୍ ଦିଶୁଛେ ଉପରୁ। ଆମେ ସେ ଜାଗାକେ ଯିମା। ଚାଲୁନ୍ ମୋର୍ ସାଙ୍ଗେ କଣ୍ଟିନ୍ୟୁ ଏଣ୍ଡ ତକ୍ ରହୁନ୍। इटा होचे से पहाड़ है 12 पहाड़। आमर वीरपुत्र सुरेंद्र साय इंग्रेज मानकर कबलरू निजर जीवन के रक्षा करवार लगी ई पहाड़े लुचि थिले बोली तार इतिहास भी अच्छे। वीडियो के एंड तक देखून। मोर संगे आपण मैंने वाटरफॉल मजा भी नहीं पारबे। बहुत मजा लगवा। वीडियो एंड तक देखून। सब आड़े देखा चारिआड़े केनता है वाटरफॉल।
केनता लागला आपणकर मतामत कमेंट बॉक्स रे देबे। जदि वीडियोटा भल लागला लाइक टे दे देबे। जेन माने मोर चैनल के नुआ कर देखुछन सब्सक्राइब टे कर देबे आउ सांग मांगो शेयर भी कर देबे। वीडियो डिस्क्रिप्शन बॉक्स रे इंस्टाग्राम रो लिंक अच्छे सेने क्लिक करी इंस्टाग्राम रे फॉलो भी कर देबे। आउ गोटे कथा गोटे मुझे कहवाले आपको भूली जाइए ई जगह नेटवर्क प्रोब्लेम हेसी कौन नेटवर्क नहीं आसे तो से हिसाब से आपने सुविधा करके आसवे आउ फैमिली सहित भी आसन एंजॉय कर आसुचन नहीं समस्ते आउ फिर थोड़े भेट आम नेक्स्ट वीडियो रे से लगे रोचे बाय बाय टाटा जय माँ समली समस्ते भले था हसु था खुशी था।